ଆସନ୍ତୁ ଆଜି ଆମେ ଶୁଣିବା ଏକ ସୁନ୍ଦର କାହାଣୀ। ଆମେ ଯାହାକୁ ଯେମିତି ଦେଖିବା ସେ ମଧ୍ୟ ଠିକ୍ ସେହିପରି ଆମକୁ ଦେଖିବ। ଆମେ ଯାହା ପ୍ରତି ଯେଉଁ ଦୃଷ୍ଟିକୋଣରେ ଦେଖିବା ସେ ମଧ୍ୟ ଠିକ୍ ସେହି ଦୃଷ୍ଟିରେ ଆମକୁ ଦେଖିବ। ଏ ବିଷୟରେ ଏକ ସୁନ୍ଦର କାହାଣୀ। ଥରେ ଜଣେ ରାଜା ନିଜର ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ, ତୁମେ ମୋତେ କିପରି ଦେଖୁଛ? ମନ୍ତ୍ରୀ କହିଲେ, ଆପଣ ମୋତେ ଯେମିତି ଦେଖୁଛନ୍ତି ମୁଁ ଆପଣଙ୍କୁ ସେହିପରି ଦେଖୁଛି। ମନ୍ତ୍ରୀଙ୍କ କଥା ଶୁଣି ରାଜା କହିଲେ, ଏହାର ପ୍ରମାଣ ମୋତେ ଦରକାର। ଯଦି ପ୍ରମାଣ ନ ଦେଇପାରିବ ତୁମକୁ ଉପଯୁକ୍ତ ଦଣ୍ଡ ବିଧାନ କରାଯିବ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ଭୟ କଲେ ନାହିଁ, କାରଣ ସେ ପ୍ରତ୍ୟେକ ଦିନ ଆତ୍ମଚିନ୍ତନ ଓ ଆତ୍ମନିରୀକ୍ଷଣ କରୁଥିଲେ। ଦିନକର ଘଟଣା, ରାଜା ଓ ମନ୍ତ୍ରୀ ଦୁହେଁ ମିଶି ବୁଲିବାକୁ ଯାଇଥିଲେ। ବାହାରେ ବୁଲୁ ବୁଲୁ ନିଜ ଦେଶ ସୀମା ଅତିକ୍ରମ କରି ଅନ୍ୟ ଦେଶରେ ପହଞ୍ଚିଗଲେ। ରାଜା ଓ ମନ୍ତ୍ରୀ ବାଟରେ ଯିବା ସମୟରେ ଜଣେ ବୃଦ୍ଧାକୁ ଦେଖିଲେ। ତାର ଅଣ୍ଟା ନଇଁଗଲାଣି। ବହୁତ କଷ୍ଟରେ ଘାସ କାଟି ଘାସ ବୋଝଟିକୁ ପିଠି ଉପରେ ରଖି ବଜାରକୁ ଯାଉଛି। ଘାସ ବିକ୍ରି କରି ଡାଲି, ଚାଉଳ ଆଦି ଆବଶ୍ୟକୀୟ ଜିନିଷ କିଣି ଆଣିଲେ ରୋଷେଇ କରି ମୁଠାଏ ଖାଇବ। ସେହି ଦୃଶ୍ୟ ଦେଖି ରାଜାଙ୍କ ମନରେ ଦୟା ହେଲା ଏବଂ ମନ୍ତ୍ରୀଙ୍କୁ କହିଲେ, ଯଦି ମୋ ଦେଶ ହୋଇଥାନ୍ତା ତାହାହେଲେ ଏହି ବୁଢ଼ୀ ପାଇଁ ରହିବା ଖାଇବାର ସମସ୍ତ ବ୍ୟବସ୍ଥା କରିଦିଅନ୍ତି। ରାଜାଙ୍କ କଥା ଶୁଣି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଇଠାରେ ଥାଆନ୍ତୁ, ମୁଁ ଅଳ୍ପ ସମୟ ମଧ୍ୟରେ ଆସୁଛି। ମହାରାଜାଙ୍କୁ ଠିଆ କରି ମନ୍ତ୍ରୀ ବୁଢ଼ୀ ପାଖରେ ପହଞ୍ଚି କହିଲେ, ମାଉସୀ, ଆମ ଦେଶର ରାଜା ମରିଗଲେ। ରାଜାଙ୍କର ମୃତ୍ୟୁ କଥା ଶୁଣିବା ମାତ୍ରେ ବୁଢ଼ୀ ଘାସ ବୋଝକୁ ତଳେ ଥୋଇ ଦେଇ ମୁଣ୍ଡ ବଢ଼େଇ କାନ୍ଦି କାନ୍ଦି କହିଲା, ଆଃ, କେଡ଼େ ଦୟାବାନ ଓ ପରୋପକାରୀ ରାଜା ଥିଲେ। ଏହା କହି ବହୁତ ଦୁଃଖ ପ୍ରକାଶ କଲା। ତାପରେ ମନ୍ତ୍ରୀ ବୁଢ଼ୀ ପାଖରୁ ଆସି ରାଜାଙ୍କ ନିକଟରେ ପହଞ୍ଚି ପୁଣି ଆଗକୁ ଯାତ୍ରା କଲେ। ଆଗକୁ କିଛି ବାଟ ଯିବା ପରେ ରାଜା ଦେଖିଲେ ଆଗକୁ ଜଣେ ଯୁବକ ଘୋଡ଼ା ଉପରେ ଚଢ଼ି ରାଜାଙ୍କୁ ଅତିକ୍ରମ କରି ଚାଲିଗଲା। ସେହି ଯୁବକ ଯିବା ପରେ ରାଜା ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ଯଦି ମୋ ଦେଶ ହୋଇଥାନ୍ତା ତାହେଲେ ଏହି ଉଦ୍ଧତ ଯୁବକକୁ ଶୂଳୀରେ ବସାଇ ଦେଇଥାନ୍ତି। ରାଜାଙ୍କ କଥା ଶୁଣି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଇଠାରେ ଥାଆନ୍ତୁ, ମୁଁ ଅଳ୍ପ ସମୟ ଭିତରେ ଆସୁଛି। ମନ୍ତ୍ରୀ ଖୁବ୍ ଦ୍ରୁତ ଗତିରେ ଯାଇ ସେ ଯୁବକ ପାଖରେ ପହଞ୍ଚି କହିଲେ, ଆଜ୍ଞା, ଆମ ପଡ଼ୋଶୀ ଦେଶର ରାଜା ମରିଗଲେ। ମନ୍ତ୍ରୀଙ୍କର କଥା ଶୁଣି ସେ ଯୁବକ କହିଲା, ସେ ଉଦ୍ଧତ ରାଜା ମରିଛି, ଭଲ ହେଇଛି। ସେ ବହୁତ ଦୁଷ୍ଟ ଥିଲା। ସେ ବହୁତ ଦୁଷ୍ଟ ରାଜା ଥିଲା। ତାର ମରିବା ନିତ୍ୟାନ୍ତ ଆବଶ୍ୟକ ପଡ଼ୁଥିଲା। ଯୁବକର କଥା ଶୁଣିବା ପରେ ମନ୍ତ୍ରୀ ତାଙ୍କ ପାଖରୁ ଆସି ରାଜାଙ୍କ ପାଖରେ ପହଞ୍ଚି ଆଉ କିଛି ବାଟକୁ ଆଗକୁ ଯିବା ପରେ ରାଜନଗରକୁ ଫେରି ଆସିଲେ। ରାଜନଗରକୁ ଆସିବା ପରେ ରାଜା ମନ୍ତ୍ରୀଙ୍କୁ କହିଲେ, ମୋର ପ୍ରଶ୍ନର ଉତ୍ତର ଦିଅ। ରାଜାଙ୍କ କଥା ଶୁଣି ମନ୍ତ୍ରୀ କହିଲେ, ମହାରାଜ, ଆମେ ବାହାରକୁ ବୁଲି ଯାଇଥିବା ସମୟରେ ଆମ ପଡ଼ୋଶୀ ଦେଶର ଅନ୍ୟ ପ୍ରାନ୍ତରେ ଗୋଟିଏ ବୁଢ଼ୀର ଦୁଃଖକୁ ଦେଖି ଆପଣ ଦୁଃଖ ପ୍ରକାଶ କରିବା ସହିତ କହିଲେ, ମୋ ଦେଶ ହୋଇଥିଲେ ବୁଢ଼ୀ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦିଅନ୍ତି। ତାପରେ ମୁଁ ଆପଣଙ୍କୁ ଠିଆ କରାଇ ବୁଢ଼ୀ ପାଖରେ ପହଞ୍ଚି ଯେତେବେଳେ କହିଲି, ମାଉସୀ, ଆମ ଦେଶର ରାଜା ମରିଗଲେ, ସେତେବେଳେ ବୁଢ଼ୀ ବହୁତ କାନ୍ଦିବା ସହିତ ଦୁଃଖ ପ୍ରକାଶ କଲେ, କାରଣ ଆପଣ ସେହି ଆତ୍ମା ପ୍ରତି ଯେଉଁଭଳି କୃତଜ୍ଞତା ପ୍ରକାଶ କରିଥିଲେ ସେ ମଧ୍ୟ ଆପଣଙ୍କ ପ୍ରତି ସେହିଭଳି କୃତଜ୍ଞତା ଜଣାଇଲା। ଆଗକୁ ଆଉ କିଛି ବାଟ ଯିବା ପରେ ଘୋଡ଼ାରେ ବସି ଆସୁଥିବା ଜଣେ ଯୁବକକୁ ଦେଖି ଆପଣ କହିଲେ, ମୋ ଦେଶ ହୋଇଥିଲେ ଏହି ଉଦ୍ଧତ ଯୁବକକୁ ଶୂଳୀରେ ବସାଇ ଦେଇଥାନ୍ତି। ମୁଁ ଆପଣଙ୍କୁ ଛିଡ଼ା କରାଇ ସେହି ଯୁବକ ପାଖରେ ପହଞ୍ଚି କହିଲି, ହେ ଯୁବକ, ଆମ ପଡ଼ୋଶୀ ଦେଶର ରାଜା ମରିଗଲେ।
ସେ ମୋ କଥା ଶୁଣି କହିଲା, ଭଲ ହେଇଛି। ଏପରି ଦୁଷ୍ଟ ରାଜା ବଞ୍ଚିବାର ଆବଶ୍ୟକତା ନାହିଁ, କାରଣ ଆପଣ ସେହି ଆତ୍ମା ପ୍ରତି ଯେଉଁଭଳି କଠୋରତା ବ୍ୟବହାର କରିଥିଲେ, ସେହି ଆତ୍ମା ଆପଣଙ୍କ ପ୍ରତି କଠୋରତା ବ୍ୟବହାର କଲା। ତେଣୁ ଆପଣ ଯାହାକୁ ଯେପରି ଦେଖିବେ, ଆପଣଙ୍କୁ ସେ ଠିକ୍ ସେହିପରି ଦେଖିବ। ଆପଣ ଯଦି ପ୍ରତ୍ୟେକ ଦିନ ଆତ୍ମଚିନ୍ତନ କରିବା ସହିତ ଆତ୍ମନିରୀକ୍ଷଣ କରିବେ, ତେବେ ଏହି ଜ୍ଞାନ ଆପଣଙ୍କର ନିଶ୍ଚୟ ଉଦୟ ହେବ। ରାଜା ମନ୍ତ୍ରୀଙ୍କ କଥା ଶୁଣି ବହୁତ କୃତଜ୍ଞତା, ବହୁତ ଖୁସି ହେଲେ ଏବଂ ଧନ୍ୟବାଦ ଜଣାଇଲେ। ଜୟ ଜଗନ୍ନାଥ।